ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ କୃପା ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି। ଆଜି କଟକ ଆସିଥିଲେ, ଆପଣମାନେ ତ ଜାଣିଥିବେ ଦୋଳମୁଣ୍ଡେଇ ଦହିବରା ଫେମସ୍ ବୋଲି। ଆଜି ଦୋଳମୁଣ୍ଡେଇ ଦହିବରା ପାଖକୁ ଯିବା, କେମିତି କ'ଣ ହେଉଛି ଦେଖିବା। ଭାଇ ଭଲ ତ ସବୁ? ଭାଇ ଭଲ। ହଁ ତମ ଏଇଟା କେଉଁ ଲୋକେସନ୍ କେଉଁ ଜାଗା ଯାଉଛି ଏଇଟା? ଦୋଳମୁଣ୍ଡେଇ ଦହିବରା କାଉଣ୍ଟର ନା କ'ଣ? ଆପଣ ନାଁ କିଛି ନାହିଁ? ସନ୍ତୋଷ ଭାଇ ନା? ଦେଖନ୍ତୁ ସାର୍ କେମିତି ଦହିବରାଟା ବନା ହେଉଛି। ଦୋଳମୁଣ୍ଡେଇ ଜାଣିଥିବ ତ ପୁରା ଫେମସ୍। ଲୋକେସନଟା ଦେଖନ୍ତୁ, କଟକରେ ଆଇଲା ବେଳକୁ ଆମର ବାଁ ପଟେ ଯେଉଁ ଚୌଧୁରୀ ବଜାର ଗଲା ବେଳକୁ ଫାଷ୍ଟ ମଣ୍ଡରେ ତ ପଡ଼ୁଛି। ଆଉ ଦେଖନ୍ତୁ ପୁରା ଫେମସ୍ ସନ୍ତୋଷ ଭାଇଙ୍କ ଦହିବରା ଜାଣିଥିବ ତ ପୁରା ଫେମସ୍। ବନିଆ ହେଉଛି କେମିତି ଦେଖନ୍ତୁ। ଦେଖନ୍ତୁ ଭାଇ ଲୋକେସନଟା କ'ଣ କହୁନାହାନ୍ତି? ମୋ ଫ୍ରେଣ୍ଡସ୍ ମାନେ ସବୁ ଆସିବେ। ପୁରା ଦୋଳମୁଣ୍ଡେଇ ଛକ ଉପରେ। ହଁ ଆମ ଚୌଧୁରୀ ବଜାର ରୋଡ଼ ଗଲେ ପ୍ରଥମ ଡାହାଣ ପଟେ ପିଠାପୁର ରୋଡ଼। ସନ୍ତୋଷ ଭାଇ ତ? ହଁ ପୁରା ଦେଖୁଛନ୍ତି ଆପଣ ପବନ ଫବନ ଦେଖୁଛନ୍ତି, ଦହିବରା ଦେଖୁଛନ୍ତି। ଟାଇମ୍ ଆସିକି 12ଟା ସାଢ଼େ 12ଟା ହେଲେ, କିନ୍ତୁ ଭାଇଙ୍କର ଗୋଟେ ଭାରି ସରିକି ଆଉ ଗୋଟେ ଭାରି ଚାଲିଛି। ଦେଖନ୍ତୁ ଭାଇ 1 2 3 ଦେଖନ୍ତୁ ଭାଇ ମାନେ ଆମ ସନ୍ତୋଷ ଭାଇ କେମିତି ଦହିବରା ଟେଷ୍ଟ କରି ଦେଖୁଛି। ଆଳୁଟା ଆଗ ପୁରା ବୋବାଲ, ଆଳୁଟା ପୁରା ଲାଗୁଛି ଯେମିତି ଆମର ମଟନ, ପୁରା ମଟନ ଯେମିତି ଆଳୁ ପଡ଼େ ଯେମିତି, ସେ ସନ୍ତୋଷର ପ୍ରକୃତ କ୍ୱାଲିଟି ଅଛି। ପୁରା ବୋବାଲ ହାଫ୍ ଦହିବରାଟା ଦେଇଛନ୍ତି। ଦେଖନ୍ତୁ ମାତ୍ର 40 ଟଙ୍କା। ଦେଖନ୍ତୁ ପ୍ଲେଟ୍ ପୁରା ଫୁଲ୍। ଗୋଟେ ଦହିବରାଟା ଦେଖୁଛି, ଦେଖନ୍ତୁ ଏଗୁଡ଼ା ପୁରା ରାଙ୍ଗା। ଦେଖନ୍ତୁ ଆପଣ ଅନ୍ୟ ଜାଗାରେ ଦହିବରା ଖାଇଥିବେ, ମଝିରେ ଗୋଟେ ଗେଟା ଟାଇପ୍ର ରହୁଛି ପ୍ରାୟ ଜଙ୍କ ଦହିବରା। ସନ୍ତୋଷ ଭାଇଙ୍କର ସେମିତି ନାହିଁ, ଗେଟା ଫେଟା କିଛି ନାହିଁ। ସାଇଡ଼୍ରେ ଯେମିତି ମଝିରେ ସେମିତି ଗେଟା ଫେଟା କିଛି ନାହିଁ। ସନ୍ତୋଷ ଭାଇଙ୍କର ଆଳୁଦମଟା ପୁରା ଫେମସ୍। ବବନି କ୍ୱାଲିଟି ଚଳିବ, ଆଳୁଦମଟା ପୁରା ବୋବାଲ। ଦେଖନ୍ତୁ ପୁରା ବୋବାଲ ଦହିବରା ସାଇଜ୍ଟା ଦେଖନ୍ତୁ। ଏତେ ବି ଖଟା ହେଇନି, ଖରା ଦିନ ଏତେ ଖଟା ହେଇନି, ପୁରା ବୋବାଲ। ଆପଣ କେତେ କଟକ ଆସିଥିବେ, ଦୋଳମୁଣ୍ଡେଇ ବାଁ ପଟେ ପିଠାପୁର ରୋଡ଼ରେ ପ୍ରଥମ ପଟେ ସନ୍ତୋଷ ଦହିବରା। ରହୁଛି, ନମସ୍କାର।